ଏମାନେ ଏତେ ରୋମାଣ୍ଟିକ, ଏମାନେ ଆଜିକା ଡେଟ୍ରେ ଗୋଟେ 17 ବର୍ଷର ପୁଅ ଯେତିକି ପରଫର୍ମାନ୍ସ ନଦେବ କି ଗୋଟେ ଝିଅ ଯେତିକି ପରଫର୍ମାନ୍ସ ନଦେବ, ଏମାନେ 6 ନମ୍ବର ବି କରନ୍ତି। ୟାଙ୍କ ପାଖରେ 5,000 ଆସିଲା, ସାଙ୍ଗସାଥି ଡାକିବି, ଚାଲ ପିଇବେ, ଉଡ଼େଇଦବା, ଚାଲ ପିଇଦବା। ଆଉ ଏମାନେ ଟିକେ ଟ୍ରାଭେଲ ଲଭର, ବୁଲାବୁଲି ବି ୟାଙ୍କୁ ବହୁତ ଭଲ ଲାଗେ, ଆଉ ନେଚର ଲଭର ବି ଏମାନେ। ଏଇ ଯୋଉ ଆପଣ ପର୍ସନାଲିଟି କଥା ପଚାରିଲେ, ଠିକ ଅଛି, ଏମାନଙ୍କୁ ଦେଖିବେ ଏମାନେ ଟିକେ କଣ କହିଲେ, ପରଫ୍ୟୁମ ଲଭର। ପରଫ୍ୟୁମ ୟାଙ୍କୁ ବହୁତ ପସନ୍ଦ। ଏମାନେ 6 ନମ୍ବର ଯେତେ ସବୁ, ୟାଙ୍କୁ ପରଫ୍ୟୁମ ବହୁତ ପସନ୍ଦ। ମାନେ ସବୁବେଳେ ସଫା ସୁତରା ଡ୍ରେସ୍ ସେନ୍ସ, ଆପଣ ଯେମିତି କହିଲେ ସଫା ସୁତରା, ଭଲ ଡ୍ରେସ୍ ପିନ୍ଧିବେ, ଭଲ ଜୋତା ପିନ୍ଧିବେ। ୟାଙ୍କ ସବୁ ବ୍ରାଣ୍ଡେଡ, ୟାଙ୍କୁ ବ୍ରାଣ୍ଡେଡ ଜିନିଷ। ୟାଙ୍କ ପାଖରେ 1,000 ଟଙ୍କା ଥିବ, ଯଦି ମାର୍କେଟ ଯାଇଛନ୍ତି ଦେଖିଦେଲେ ଗୋଟେ ଡ୍ରେସ୍ କି କ'ଣ ପସନ୍ଦ ଆସିଲା, ସେ ଡ୍ରେସର ଦାମ 900 ଟଙ୍କା କି 950 ଟଙ୍କା ଅଛି, ସିଏ ଚିନ୍ତା କରିବେନି କି 900 ଟଙ୍କା ଅଛି। ଏ ବେଳେବେଳେ କ'ଣ କରନ୍ତି, ଲୋକଙ୍କୁ ସାହାଯ୍ୟ କରିବା ଚକ୍କରରେ ନିଜେ ଫସିଯାଆନ୍ତି। ଧାର କର୍ଜ କରିକି ସାହାଯ୍ୟ କରିଦେବେ, ହେଲା, ନିଜେ ଫସିଯାଆନ୍ତି। ହେଲ୍ପିଂ ନେଚର। ଆଉ ଆଙ୍କ ପାଇଁ ଭଲ ଜିନିଷ ହେଲା, ଇଏ ଯେତେ ପରଫ୍ୟୁମ ୟୁଜ করে ଆଙ୍କ ପାଇଁ ସେତେ ଭଲ। ଆକ୍ଚୁଆଲି ପୃଥିବୀର ମାନେ କହୁଛି, ପୃଥିବୀରେ ଯେତେ ସବୁ ମାନେ ଯୋଉ ଆକ୍ଚୁଆଲି ରୋମାଣ୍ଟିକ ଯୋଉ ୱାର୍ଡଟା ଆସେ, ଏ 6 ନମ୍ବରରୁ ହିଁ ଆସେ। କହିଦେଉଛି ଆପଣ, ଏମାନେ ବହୁତ ରୋମାଣ୍ଟିକ, ବହୁତ ରୋମାଣ୍ଟିକ, ଏମାନେ ଏକ୍ସଟ୍ରିମଲି ରୋମାଣ୍ଟିକ, ରିଲେସନସିପ ରେ ମାନେ ଏକ୍ସଟ୍ରିମଲି ରୋମାଣ୍ଟିକ, ହେଲା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଆମ ଗଣରେ ଅଛନ୍ତି ସୁମିତ ଭାଇ। ଲାଷ୍ଟ ଆମେ ମୂଲ୍ୟାଙ୍କ 1, 2, 3, 4, 5 ଯାଏଁ ଭିଡ଼ିଓ କରିଥିଲେ। ସୁମିତ ଭାଇ କିଛି ଦିନ କିଛି ତାଙ୍କର ପର୍ସନାଲ କାମରେ ବ୍ୟସ୍ତ ରହିଗଲେ ବୋଲି ଆମେ ମୂଲ୍ୟାଙ୍କ 6 ବିଷୟରେ ଭିଡ଼ିଓ ଯାଏଁ ବନେଇ ପାରିନି। ଆଜି ଆମେ ପୁଣି ଥରେ ମୂଲ୍ୟାଙ୍କ 6 ବିଷୟରେ ଭିଡ଼ିଓ ବନେଇବାକୁ ଚାହୁଁଛୁ। ଦର୍ଶକମାନଙ୍କର ବହୁତ ଡିମାଣ୍ଡ ଥିଲା, ମୂଲ୍ୟାଙ୍କ 6 କେବେ ଆସିବ, ମୂଲ୍ୟାଙ୍କ 6 କେବେ ଆସିବ। ତ ମୂଲ୍ୟାଙ୍କ 6 ବିଷୟରେ ମୁଁ କିଛି ବ୍ରିଫଲି କହିବାକୁ ଚାହୁଁଛି। ଯେଉଁମାନଙ୍କ ଜନ୍ମ ତାରିଖ 6, 15 କିମ୍ବା 24ରେ ହେଇଥିବ, ସେମାନେ ମୂଲ୍ୟାଙ୍କ 6ରୁ ବିଲଙ୍ଗ କରନ୍ତି। କିମ୍ବା ଯେଉଁମାନଙ୍କର ଟୋଟାଲ ଜନ୍ମ ତାରିଖ, ମାସ ଆଉ ବର୍ଷ ତିନିଟାକୁ ମିଶେଇଲା ପରେ 6 ନମ୍ବର ଆସିକି ପଡ଼ୁଥିବ, ସେମାନେ ବି ଏଇ 6 ନମ୍ବର ମୂଲ୍ୟାଙ୍କର କ୍ୟାରେକ୍ଟର ଯାଆନ୍ତି। ମାନେ ମୂଲ୍ୟାଙ୍କ 6 ହଉ କି ଭାଗ୍ୟାଙ୍କ 6 ହଉ, ପାଖାପାଖି ଦୁଇ ଜଣଙ୍କର ପର୍ସନାଲିଟି, କ୍ୟାରିୟର, ରିଲେସନସିପ ଟପ୍ ପାଖାପାଖି ସେମ୍ ଆସିବ। ତ ଆଜି ଆମେ ମୂଲ୍ୟାଙ୍କ 6 ବିଷୟରେ ଡିଟେଲ୍ସ କଥା ହେବା ସୁମିତ ଭାଇଙ୍କଠୁ। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ପଡକାଷ୍ଟକୁ। ସୁମିତ ଭାଇ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁଙ୍କ ପାଇଁ ଆପଣ ଆଜି ମୂଲ୍ୟାଙ୍କ 6 ବିଷୟରେ କୁହନ୍ତୁ। ମୂଲ୍ୟାଙ୍କ 6 ଲୋକ କେମିତି, ଦେଖିବାକୁ କେମିତି, ତାଙ୍କ ପର୍ସନାଲିଟି କେମିତି। ଆଉ ଡେରି ନକରି, ମୁଁ ବି ବହୁତ ଦିନ ଅପେକ୍ଷା କରିଛି ମୂଲ୍ୟାଙ୍କ 6 ବିଷୟ ଜାଣିବା ପାଇଁ। ହଁ, ଟିକେ ପ୍ରୋବ୍ଲେମ ନେଇକି ମୁଁ ଟିକେ ରହିଯାଇଥିଲା, ଆସିପାରୁନଥିଲା। ଆପଣ ବହୁତ ଥର କଲ୍ ବି କରିଥିଲେ, କିନ୍ତୁ ବ୍ୟସ୍ତତା ଭିତରେ ଟିକେ ଆସିପାରୁନଥିଲି। ଆଚ୍ଛା, ଆଜି ଆମେ ଯେହେତୁ 1, 2, 3, 4, 5 ଆମର ସରିଯାଇଛି, ଆଜି 6 ନମ୍ବର। 6 ନମ୍ବର ଯେଉଁ ବ୍ୟକ୍ତିବିଶେଷ ମାନଙ୍କର ବର୍ଷର ଯେକୌଣସି ମାସରେ ଜନ୍ମ 6 ତାରିଖ, 15 ତାରିଖ, 24 ତାରିଖ, ଆପଣ ତ ଅଲରେଡ଼ି କହିସାରିଲେଣି। ବର୍ଷ ମାସ କାଲକୁଲେସନ କରିକି ଲାଷ୍ଟକୁ ଯାହାର 6 ପଡ଼ିଲେ, ଭାଗ୍ୟଙ୍କୁ 6 ପଡ଼ିଲେ, ସିଏ ବି କ୍ୟାରେକ୍ଟରରୁ ବିଲଙ୍ଗସ୍ କରୁଛନ୍ତି। ଆଚ୍ଛା, ଏବେ ଆମେ କ'ଣ ଜାଣିବା କୁହନ୍ତୁ? ଆପଣ କ'ଣ ପଚାରନ୍ତୁ, ମୁଁ କହିବି ତାଙ୍କ ବିଷୟରେ। ପର୍ସନାଲିଟି ବିଷୟରେ କୁହନ୍ତୁ। ଆଚ୍ଛା, ପର୍ସନାଲିଟି ବିଷୟରେ କହୁଛି ଆପଣଙ୍କୁ। ଏଭଳି ବ୍ୟକ୍ତି ମାନେ, ପୁଅ ହଉ କି ଝିଅ, 2 ଜଣ କଥା କହୁଛି, ହେଲା। ଏମାନେ ଟିକେ ସଫା ସୁତରା ରହିବା ପାଇଁ ବହୁତ ପସନ୍ଦ କରନ୍ତି, ହେଲା। ୟାଙ୍କ ଦେହରେ ଧୂଳିମଳି ଲାଗିବନି, ବୁଝିପାରୁଛନ୍ତି। ୟାଙ୍କ ଦେହରେ ଯୋଉଠିକି ଯିବେ ଦେଖିବେ ପୁରା, ତାଙ୍କ ଡ୍ରେସ୍ ଅଫ୍ ସେନ୍ସରୁ ଆପଣ ଜାଣିଦେବେ ଇଏ 6 ନମ୍ବର ବୋଲି, ହେଲା। ମାନେ ତାଙ୍କ ଟିକେ ଯାହା ବି ଯେମିତି ଡ୍ରେସ୍ ପିନ୍ଧନ୍ତୁ, ତାଙ୍କ ଡ୍ରେସ୍ ଅଫ୍ ସେନ୍ସ ପୁରା 100 ଜଣ ଭିତରେ ରହିଲେ ବି ସେମାନେ ଜାଣିଯିବେ ଏମାନେ 6 ନମ୍ବର ବୋଲି। ଆଚ୍ଛା, 6 ନମ୍ବର କୋଉ ଲର୍ଡକୁ ବିଲଙ୍ଗ କରନ୍ତି, ମାନେ ତାଙ୍କର ଗ୍ରହରାଜ କିଏ? 6 ନମ୍ବର ଗ୍ରହରାଜ ହଉଛନ୍ତି ଶୁକ୍ର, ଠିକ ଅଛି। ଯୋଉଟାକୁ ଆମେ ଇଂଲିଶରେ ଭେନସ୍ କହୁଛୁ, ଆଉ ଶୁକ୍ର ହଉଛନ୍ତି ଦୈତ୍ୟଗୁରୁ ଶୁକ୍ର, ହେଲା। ତ ଦୈତ୍ୟଗୁରୁ ଶୁକ୍ର, ତାର ତ ବହୁତ ଷ୍ଟୋରି ଅଛି, ଆମେ କେବେ ବଡ ପଡକାଷ୍ଟରେ ଆମେ କହିବା। ଗୋଟେ ଛୋଟ ଇଏଟେ କହୁଛି ଆପଣଙ୍କୁ। ଏମାନେ ଯୋଉ ଆପଣ ପର୍ସନାଲିଟି କଥା ପଚାରିଲେ, ଠିକ ଅଛି, ଏମାନଙ୍କୁ ଦେଖିବେ ଏମାନେ ଟିକେ କ'ଣ କହିଲେ, ପରଫ୍ୟୁମ ଲଭର। ପରଫ୍ୟୁମ ୟାଙ୍କୁ ବହୁତ ପସନ୍ଦ। ଏମାନେ 6 ନମ୍ବର ଯେତେ ସବୁ, ୟାଙ୍କୁ ପରଫ୍ୟୁମ ବହୁତ ପସନ୍ଦ। ମାନେ ସବୁବେଳେ ସଫା ସୁତରା ଡ୍ରେସ୍ ସେନ୍ସ, ଆପଣ ଯେମିତି କହିଲେ ସଫା ସୁତରା, ଭଲ ଡ୍ରେସ୍ ପିନ୍ଧିବେ, ଭଲ ଜୋତା ପିନ୍ଧିବେ। ୟାଙ୍କ ସବୁ ବ୍ରାଣ୍ଡେଡ, ୟାଙ୍କୁ ବ୍ରାଣ୍ଡେଡ ଜିନିଷ ହିଁ ସବୁବେଳେ ଆଟ୍ରାକ୍ଟ କରେ। ଏମାନଙ୍କୁ ଲକ୍ଜରୀ, ଏମାନଙ୍କ ହଉଛି ଫାର୍ଷ୍ଟ ଚଏସ୍। ଫାର୍ଷ୍ଟ ଲକ୍ଜରୀ, ଯେତେ ସବୁ ଲକ୍ଜରୀ ଜିନିଷ ୟାଙ୍କୁ ଆଟ୍ରାକ୍ଟ କରେ। ଆଉ ଦେଖିବେ ଗୋଟେ ଜିନିଷ, ଆଉ ଗୋଟେ ୟାଙ୍କୁ ନୋଟିସ୍ କରିବେ, ୟାଙ୍କ ପାଖରେ 1,000 ଟଙ୍କା ଥିବ, ଯଦି ମାର୍କେଟ ଯାଇଛନ୍ତି ଦେଖିଦେଲେ ଗୋଟେ ଡ୍ରେସ୍ କି କ'ଣ ପସନ୍ଦ ଆସିଲା, ସେ ଡ୍ରେସର ଦାମ 900 ଟଙ୍କା କି 950 ଟଙ୍କା ଅଛି, ସିଏ ଚିନ୍ତା କରିବେନି କି 900 ଟଙ୍କା ଅଛି ମୋ ପାଖରେ, କି ଆଗରେ କ'ଣ କାମ ହେଇଛି, କିନ୍ତୁ ସେ ତାକୁ କିଣିଦେବେ।
ଆଚ୍ଛା ମୁଁ ବି ଦେଖିଛି 1000 ଟଙ୍କା ଥିବ ବି ଯୋଉଟା ଆପଣ କହିଲେ, ଯଦି 2000 ଟଙ୍କା ଡ୍ରେସ୍ ହେଇଥିବ ନା 1000 ଟଙ୍କା ସାଙ୍ଗଠୁ ଧାର କରି କିଣିଦେବେ। ହଁ ସେଇଟା ହିଁ ସେଇଟା ବି ଯୋଉଟା କହିଲେ ଠିକ କଥା, ସିଏ ବି କରିଦେବେ ସେଇଟା ହେଲା। କିନ୍ତୁ ଜିନିଷ ହଉଛି କଣ, ଆଉ ଗୋଟେ ଜିନିଷ ଆପଣ ଯୋଉଟା କହିଲେ ଭଲ ଗୁଣ ଗୋଟେ ମୁଁ ଆପଣଙ୍କୁ କହୁଛି ଆପଣଙ୍କୁ, ଏମାନେ ଟିକେ ମାନେ ଲୋକଙ୍କୁ ସାହାଯ୍ୟ କରିବାକୁ ବହୁତ ଭଲ ପାଆନ୍ତି ହେଲା, ବହୁତ ଭଲ ପାଆନ୍ତି ଲୋକଙ୍କୁ ସାହାଯ୍ୟ କରିବା। ଆଉ ଗୋଟେ ଜିନିଷ ହଉଛି ଏମାନେ ଏତେ ମାନେ ସାହାଯ୍ୟ କରିବାରେ ତାଙ୍କୁ ଭଲ ଲାଗେ, ମାନେ କହୁଛି ତାଙ୍କର ଏଇ ଗୁଣଟା, ଏ ବେଳେବେଳେ କଣ କରନ୍ତି ଲୋକଙ୍କୁ ସାହାଯ୍ୟ କରିବା ଚକ୍କରରେ ନିଜେ ଫସିଯାଆନ୍ତି। ଧାର କରଜ କରି ଧାର କର୍ଜ କରିକି ସାହାଯ୍ୟ କରିଦେବେ ହେଲା, ନିଜେ ଫସିଯାଆନ୍ତି। ଓକେ, ଲୋକଙ୍କୁ ହେଲ୍ପିଂ ନେଚର ଆଙ୍କର ରହେ। ହେଲ୍ପିଂ ନେଚର। ଆଉ ଆଙ୍କ ପାଇଁ ଭଲ ଜିନିଷ ହେଲା, ଇଏ ଯେତେ ପରଫ୍ୟୁମ୍ ୟୁଜ୍ କରେ ଆଙ୍କ ପାଇଁ ସେତେ ଭଲ ତାଙ୍କ ଲାଇଫରେ। ଏମାନଙ୍କର କ୍ୟାରିୟର କେମିତି, ମାନେ କୋଉ ଫିଲ୍ଡରେ କ୍ୟାରିୟର କରିପାରିବେ? ଦେଖନ୍ତୁ ଏମାନେ ଯେହେତୁ ମୁଁ କହିଲି ଯେମିତି ଲକ୍ଜୁରିୟସ୍ ୟାଙ୍କୁ ଆଟ୍ରାକ୍ଟ କରେ। ଆଉ ଯେତେ ବି ସବୁ ଲକ୍ଜୁରିୟସ୍ ଜିନିଷ ଅଛି ଆପଣ ଦେଖିବେ, ଗୋଲ୍ଡ ହଉ, ୱାଚ୍ ହଉ, ଠିକ ଅଛି, ଇଣ୍ଟେରିୟର ଡିଜାଇନିଂ ହଉ ହେଲା, ଅଦରୱାଇଜ ସେଲୁନ ଫେଲୁନ ହଉ, ଏସବୁ ଜିନିଷ ଆଙ୍କୁ ବହୁତ ସୁଟ୍ କରେ। ଯେତେ ସବୁ ଲକ୍ଜୁରିୟସ୍ ଜିନିଷ ଅଛି, କାର ବିଜନେସ୍ ହଉ, ମାନେ ଯେତେ ସବୁ ଲକ୍ଜୁରିୟସ୍ ଜିନିଷ, ଲକ୍ଜୁରୀ ପ୍ରଡକ୍ଟ ଡିଲ୍ କରୁଥିବ, ଲକ୍ଜୁରୀର ମାନେ ଯେମିତି ହାଇ ଏଣ୍ଡ ପ୍ରଡକ୍ଟ ଯୋଉଠି ଥିବ, ଲକ୍ଜୁରୀରେ ଥିବ, ଇଭେନ୍ ଗୋଲ୍ଡ ଯୋଉଟା ଆପଣ କହିଲେ, ଏଇ ହାଇ ସେଗମେଣ୍ଟ ଜିନିଷରେ ଏମାନଙ୍କୁ ଦେଖିବାକୁ ପାଇବେ। ମାନେ ସେଇ ଲାଇନରେ ଗଲେ ବେଶୀ କ୍ୟାରିୟର କରେ। ଡାଇମଣ୍ଡ ହେଲା, ଗୋଲ୍ଡ ବିଜନେସ୍ ହେଲା, ଫିନାନ୍ସରେ ସବୁ ହଁ ଫାଇନାନ୍ସିଆଲରେ ବି ହବ। ଏମାନେ ଆଉ ଗୋଟେ ଭଲ ଜିନିଷ ଜାଣିଛନ୍ତି, ଏମାନେ ଭଲ ଯୋଉ ଷ୍ଟକ୍ ମାର୍କେଟରେ ଭଲ ପରଫର୍ମାନ୍ସ ଦିଅନ୍ତି ଏମାନେ 100 ନମ୍ବର ଆଚ୍ଛା, ହେଲା। ଷ୍ଟକ୍ ମାର୍କେଟରେ 4 ନମ୍ବର ବେଶୀ ଭଲ ଦିଅନ୍ତି ମୁଁ ଭାବେ। ଦେଖନ୍ତୁ ଷ୍ଟକ୍ ମାର୍କେଟ ଏମିତି ଦେଖିଲେ 4 ନମ୍ବର 5 ନମ୍ବର ଫିଏ କେହି ନାହିଁ ଷ୍ଟକ୍ ମାର୍କେଟରେ, କିନ୍ତୁ 6 ନମ୍ବର ବି ବହୁତ ଭଲ ପରଫର୍ମ ଦିଅନ୍ତି 6 ନମ୍ବର। ଆଚ୍ଛା, ଏମାନେ ଏଇ ସେଗମେଣ୍ଟରେ କ୍ୟାରିୟର କଲେ ଭଲ। ଗାର୍ମେଣ୍ଟସ, ଲକ୍ଜରୀ, ପରଫ୍ୟୁମ୍ ବଗେରା ସେଗମେଣ୍ଟ ଯୋଉଥିରେ ସେମାନେ ନିଜକୁ ଏନହାନ୍ସ କରିପାରିବେ ଆଉ ନିଜର ପୁରା କ୍ୱାଲିଟିକୁ ୟୁଟିଲାଇଜ କରିପାରିବେ, କାରଣ ସେଇଟା ତାଙ୍କର ପ୍ୟାସନ ଥିବ। କି ଆଚ୍ଛା ସୁମିତ ଭାଇ, ମୁଁ ଆଉ ଗୋଟେ ଜିନିଷ ଜାଣିନଥିଲି, ଏମାନଙ୍କର ହେଲ୍ଥ ଇସ୍ୟୁ କଣ ଅଛି? ଆଚ୍ଛା, ଏମାନଙ୍କର ହେଲ୍ଥ ଇସ୍ୟୁ କହିଦେଉଛି ଆପଣଙ୍କୁ। ଫାଷ୍ଟ ହେଲା ଥଣ୍ଡା କାଶ ଏମାନଙ୍କୁ ପ୍ରାୟତଃ ଲାଗି ରହିବ, ଦେଖିବେ ହେଲା, ପୁରା ସିଓର ନା କୋଲ୍ଡ ଆଉ ମାନେ ଥଣ୍ଡା କାଶ ଆଙ୍କୁ ପୁରା କଣ୍ଟିନ୍ୟୁ ଲାଗି ରହିବ। ଆଉ ଆଙ୍କୁ ଗୋଟେ ବଡ ହେଲ୍ଥ ଇସ୍ୟୁ ମୁଁ ଆପଣଙ୍କୁ କହିବି, ଆକ୍ଚୁଆଲି ପୃଥିବୀର ମାନେ କହୁଛି ପୃଥିବୀରେ ଯେତେ ସବୁ ମାନେ ଯୋଉ ଆକ୍ଚୁଆଲି ରୋମାଣ୍ଟିକ ଯୋଉ ୱାର୍ଡଟା ଆସେ, ଏ 6 ନମ୍ବର ହିଁ ଆସେ, କହିଦେଉଛି ଆପଣଙ୍କୁ। ମାନେ ଏମାନେ ବହୁତ ରୋମାଣ୍ଟିକ, ବହୁତ ରୋମାଣ୍ଟିକ, ଏମାନେ ଏକ୍ସଟ୍ରିମଲି ରୋମାଣ୍ଟିକ, ମାନେ ରିଲେସନସିପରେ ଏମାନେ ଏକ୍ସଟ୍ରିମଲି ରୋମାଣ୍ଟିକ ହେଲା। ଯୋଉଥିପାଇଁ ଯେମିତି ଆଗକୁ କହିବି ଗୋଟେ ଜିନିଷ ଆପଣଙ୍କୁ, ଏମାନେ ବହୁତ ରୋମାଣ୍ଟିକ। ତ ଏମାନଙ୍କର ଯୋଉଥିପାଇଁ କୋଉଠି ନା କୋଉଠି ରିଲେସନସିପ ମାନେ 1ରୁ ଅଧିକା ହେଇଯାଏ, ପୁଅ ସେ 2 ଜଣ କଥା କହୁ। ଯଦି ଏମାନେ ପୁଅ ହେଇଥିବେ ତ ଝିଅ ମାନେ ଅଟୋମେଟିକ ତାଙ୍କ ପ୍ରତି ଆଟ୍ରାକ୍ଟ ହେବେ, ଆଉ ଯଦି ଝିଅ ହେଇଥିବ ପୁଅ ମାନେ ଅଟୋମେଟିକ ଆଟ୍ରାକ୍ଟ ହେବେ ତାଙ୍କ ପାଇଁ। ତ ଏମାନଙ୍କର 1ରୁ ଅଧିକ ରିଲେସନସିପ ଥିବ, ମାନେ ଗୋଟେ ଏମିତି ହେଇପାରିବନି କି ଗୋଟେ 6 ନମ୍ବର ଯୋଉ କହିଲି ଆପଣଙ୍କୁ, ଗୋଟେ 6, 15, 24 ଏମାନଙ୍କର ଗୋଟେ ରିଲେସନସିପ ଥିବ, ହେଇପାରିବନି, ଅସମ୍ଭବ ହେଲା। ମିନିମମ୍ ମୁଁ କହୁଛି ଆପଣଙ୍କୁ ଗୋଟେରୁ ଅଧିକ ଥିବ ନିହାତି କମ୍ପଲସରି ହେଲା। କାହିଁକି ନା ମୁଁ କହୁଛି ଆଉ ଗୋଟେ ଜିନିଷ, ଏମାନେ ଲାଇଫରେ ନିଜକୁ କେବେ ଏକା ରଖିପାରନ୍ତିନି, ଏକା କେବେ ରହିପାରିବେନି। ଏକା ରହିଲେ କଣ ହବ, ୟାଙ୍କ ମୁଡ ସୁଇଂସ ହବ। ଏକା ରହିଲେ ମାନେ ଫ୍ରଷ୍ଟ୍ରେଟ ହେଇଯିବ। ମାନେ ୟାଙ୍କ ଲାଇଫରେ କି ନା କି ଗୋଟେ ସପୋର୍ଟ ଦରକାର। ପୁଅ ହେଇଥିଲେ ଝିଅର ସପୋର୍ଟ ଦରକାର, ଝିଅ ହେଇଥିଲେ ପୁଅର ସପୋର୍ଟ ଦରକାର। କମ୍ପଲସରି ୟାଙ୍କ ଲାଇଫରେ କି ନା କି ଗୋଟେ ସପୋର୍ଟ ଦଉଥିବା ଦରକାର। ଯଦି ଏକା ରହିଲେ ଇଏ ଫ୍ରଷ୍ଟ୍ରେଟ କୁ ପଳେଇବେ। ଆଚ୍ଛା, ମାନେ ମ୍ୟାରେଜ ପରେ ନିଜ ରିଲେସନସିପ କେମିତି ମ୍ୟାନେଜ କରନ୍ତି? ଆଚ୍ଛା ଶୁଣନ୍ତୁ, ମ୍ୟାରେଜ ପରେ ଯେମିତି କହିଲି ଫ୍ୟାମିଲି ଓରିଏଣ୍ଟେଡ, ଫ୍ୟାମିଲି ପାଇଁ ଜୀବନ ଦେଇଦେବେ। କିନ୍ତୁ ଯୋଉ ଜିନିଷଟା କହିଲା ଆପଣ ମ୍ୟାରେଜ ପରେ କୋଉଠି ନା କୋଉଠି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଆଙ୍କର ରହିଯାଏ। ଓକେ, ମ୍ୟାରେଜ ପରେ ତ ଏଇଟା ସେମାନେ ସେଟାକୁ ନେଗେଟିଭ ଟ୍ରେଟ୍ସ ନେଇକି ଜଗିବା କଥା। ହଁ। ବଟ୍ ଯେହେତୁ ଦୈତ୍ୟଗୁରୁ ଶୁକ୍ର ଅଛନ୍ତି, ତ ଅବଭିୟସଲି ଏମାନେ ତାଙ୍କ ଆଉ ଗୋଟେ ଜିନିଷ କହୁଛି ଆପଣଙ୍କୁ, ରୋମାଣ୍ଟିକ କଥା ଯୋଉ କହିଲି ହେଲା, ଏମାନେ 17ରୁ 80 ବର୍ଷ ପର୍ଯ୍ୟନ୍ତ, ବୁଝିପାରୁଛନ୍ତି, ଯେମିତି କହିଲି ଏମାନେ ଏତେ ରୋମାଣ୍ଟିକ ଯେ ହେଲା, ଏମାନେ ମୁଁ ମାନେ ଦୋସ୍ତ ମୁଁ କାହାକୁ ଖରାପ ଲାଗିପାରେ, ଯୋଉଟା ସତ କଥା କହୁଛି ଆପଣଙ୍କୁ, ଏମାନେ ଏତେ ରୋମାଣ୍ଟିକ, ଏମାନେ ଆଜିକା ଡେଟ୍ରେ ଗୋଟେ 17 ବର୍ଷର ପୁଅ ଯେତିକି ପରଫର୍ମାନ୍ସ ନଦେବ, କି ଗୋଟେ ଝିଅ ଯେତିକି ପରଫର୍ମାନ୍ସ ନଦେବ, ଏମାନେ 6 ନମ୍ବରର 70 ବର୍ଷ 80 ବର୍ଷରେ ସେତିକି ପରଫର୍ମାନ୍ସ ଦେବେ। ମାନେ ଯୋଉ ଥର୍କି ବୁଢା ବୋଲି ଗୋଟେ ଚାଲେ, ଥର୍କି ବୁଢା ମାନେ 6 ନମ୍ବରରେ ହେଇଥିବେ ହେଲା, ଯାହା ବି ଭାବ କରନ୍ତୁ, କିନ୍ତୁ ୟାଙ୍କୁ ମାନେ ଆକ୍ଚୁଆଲି କହିଲେ ସେକ୍ସୁଆଲି ବହୁତ ଆକ୍ଟିଭ ଥାନ୍ତି, ବହୁତ ମାନେ ଆକ୍ଟିଭ, ମାନେ ଓଲ୍ଡ ଏଜରେ ବି ଆକ୍ଟିଭ ଥାନ୍ତି। ଓଲ୍ଡ ଏଜରେ ମାନେ ଆପଣ ମାନେ ଇଭେନ ଆପଣ ବିଲିଭ କରିବେନି, ଏମାନେ 90 ଇୟର୍ସରେ ବି ମାନେ ଏମାନଙ୍କର ମାନେ ଯବାନୀ ଥିବ, ସେମିତି ବଡି ୱିକ୍ ହେଇଯାଉ ପଛେ ମେଣ୍ଟାଲି ଏମାନେ ବହୁତ ଯବାନ ରଖନ୍ତି, ବହୁତ ଇଏ ଥିବେ। ଆଉ ସେଥିପାଇଁ ଯୋଉଟା ହେଲ୍ଥ ଇସ୍ୟୁ ପଚାରିଲେ, କୋଉଠି ନା କୋଉଠି ସେକ୍ସୁଆଲ ଡିଜିଜ ହେଇଯାଏ। ସ୍କିନ୍ ଡିଜିଜ ବି ରହିଥିବ ବୋଧେ। ଶୁଣନ୍ତୁ,
ସେକ୍ସୁଆଲ ଡିଜିଜ ହୁଏ। ସେକ୍ସୁଆଲ ଡିଜିଜ ଇନ୍ ଦ ସେନ୍ସ ମୁଁ କହିଦେଉଛି ବହୁତ ସେକ୍ସୁଆଲ ଡିଜିଜର ବହୁତ କିଛି ଇଏ ଅଛି ଆପଣ। ଆଉ ଗୋଟେ ମୁଖ୍ୟ ଜିନିଷ ହେଲା ତାଙ୍କ ଫାଷ୍ଟ ସ୍କିନ୍ ଇନଫେକ୍ସନ ଯୋଉଟା କହିଲେନି କି ତାଙ୍କୁ ୟୁରିନ୍ ଇନଫେକ୍ସନ ଆଗ ହୁଏ ହେଲା। ସେମିତି ସେକ୍ସୁଆଲ ଡିଜିଜ କଥା ଯୋଉଟା କହିଲେ ସେଟା ଇନଫେକ୍ସନରେ ବି ଯାଉଛି ସେଟା ବୁଝିପାରୁଛନ୍ତି ତ। ତ ସେଇ ଜିନିଷଟା କମ୍ପଲସରି। ଆଉ ଥଣ୍ଡା କାଶ ଯୋଉଟା କହିଲେ ଏଇଟା ତ ପୁରା କମ୍ପଲସରି। ଥଣ୍ଡା କାଶ ଆଙ୍କୁ ଛାଡ଼ିବନି ଆଙ୍କୁ। ଆଚ୍ଛା ଏମାନେ ଯୋଉ ରାଜକୀୟ ଭଲ ଭଲ ଖାଇବେ ଭଲ ଭଲ ପିନ୍ଧିବେ ଯୋଉମାନଙ୍କର ଖାଇବାଟା ତାକୁ ନେଇ ହେଲ୍ଥ ଇସ୍ୟୁ ଆସେ। ସେମାନଙ୍କର ଖାଇବାକୁ ନେଇ କିଛି ହେଲ୍ଥ ଇସ୍ୟୁ ରହେ କି? ଯୋଉ ଶୁଣନ୍ତୁ ଆଉ ଗୋଟେ ଜିନିଷ 6 ନମ୍ବର ମୁଁ କହୁଛି ଆପଣଙ୍କୁ, ଏମାନଙ୍କର ଗୋଟେ ବ୍ୟାଡ ହାବିଟ୍ସ ରହିଯାଉଛି କଣ, ଏମାନେ ଟିକେ ଯେମିତି କହିଲି ଆପଣଙ୍କୁ ଲକ୍ଜରିୟସ୍ ବାଲା ବୁଝିପାରିଲ ଆଇଆସି ଟାଇପର ୟାଙ୍କର ସ୍ମୋକିଂ ଡ୍ରିଙ୍କିଂ ଏଇଟା କମ୍ପଲସରି। ଆଲକୋହଲ କନଜ୍ୟୁମ ଯାହାହେଲେ ବି କରନ୍ତି। ୟାଙ୍କ ପାଖରେ 5,000 ଆସିଲା ସାଙ୍ଗସାଥି ଡାକିବି ଚାଲ ଉଡେଇଦବା ଚାଲ ପିଇଦବା। ଆଉ ଏମାନେ ଟିକେ ଟ୍ରାଭେଲ ଲଭର, ବୁଲାବୁଲି ବି ୟାଙ୍କୁ ବହୁତ ଭଲ ଲାଗେ। ଆଉ ନେଚର ଲଭର ବି ହେଲା, ନେଚରକୁ ବହୁତ ଭଲ ପାଆନ୍ତି। କିନ୍ତୁ ଯୋଉ ଜିନିଷଟା କହିଲି ଏମାନେ ମୁଁ ବି ଜାଣିଛି ମୋ 6 ନମ୍ବର ଯେତିକି ମୋ ଚିହ୍ନା ପରିଚୟ ରିଲେସନ ମାନେ ମ୍ୟାକ୍ସିମମ୍ ଫରେନ୍ ଟୁର କରନ୍ତି। ଚିହ୍ନା ପରିଚୟ ମାନେ ଅଟୋମେଟିକ ପଇସା ଥାଉ ନଥାଉ ତାଙ୍କ ପାଇଁ ଅଟୋମେଟିକ ସେ ପହଞ୍ଚାଏ କୁଆଡକୁ ସ୍କୋପ ଚାଲ ବୁଲିବାକୁ ଯିବ। ସେମାନେ ବାହାରି ଯାଆନ୍ତି। ସେମାନେ କୋଉଠି ନା କୋଉଠି ଆରେଞ୍ଜ କରିଦିଅନ୍ତି ସେଟା କୋଉଠି ନା କୋଉଠି ଥାଏ। ମ୍ୟାକ୍ସିମମ୍ ଫରେନ୍ ଟୁର ସେମାନେ କରନ୍ତି। ଦେଖନ୍ତୁ ସେମିତି ଯୋଉ 6 ନମ୍ବର ଲକ୍ଜରିୟସ୍ ଲାଇଫ ତାଙ୍କ ତ ଅଟୋମେଟିକ ତାଙ୍କ ପାଖକୁ ପଇସା କୋଉଠି ନା କୋଉଠି ତାଙ୍କ ଲାଇଫକୁ ଆସିବ। ମନି ବାଇ ଡିଫଲ୍ଟ ସେମାନେ ଆଟ୍ରାକ୍ଟ କରନ୍ତି ଏବଂ ଆସିବ ବି ପଇସା। ଠିକ ଅଛି, ଯୁଗଟା ହଉଛି 6 ନମ୍ବର ମାନେ ଶୁକ୍ର ଭେନସର ତ ଆସିବ। ବୁଲାବୁଲି ତାଙ୍କୁ ବହୁତ ପସନ୍ଦ ଲାଗେ। ଯେମିତି କହିଲେ ସାଙ୍ଗସାଥିରେ ଏମାନେ ବୁଲାବୁଲି କରିବା ତାଙ୍କୁ ବ୍ୟାଡ ହାବିଟ ତାଙ୍କୁ କହିଦଉଛି ଆପଣ ଯୋଉ ନେଗେଟିଭ ଜିନିଷ। ଇଏ ଯଦି ସ୍ମୋକିଂ ଆଉ ଆଲକୋହଲ ଏଇ ଯୋଉ ଜିନିଷରୁ ଟିକେ ଦୂରେଇକି ରହିବେ ହେଲା, କର କିଛି ଅସୁବିଧା ନାହିଁ, କରନ୍ତୁ। ହଁ ସମସ୍ତେ କରୁଛନ୍ତି କରନ୍ତୁ। ବାକି ଦେଖି ଇଏ କଣ କହିଲେ, ଇଏ କହିବେ ଆମେ ପୁରା ବୁଡିଯିବୁ ତା ଦେହରେ, ମଦ ଧୀରେ ଆମେ ବୁଡିଯିବୁ। ଏଇ ଜିନିଷଟା କରନ୍ତୁନି। ଏଇ ଜିନିଷଟା ତାଙ୍କ ପାଇଁ ବହୁତ ଆଗକୁ ବହୁତ ପ୍ରୋବ୍ଲେମ କ୍ରିଏଟ କରିବ। ଯେମିତି ଆପଣଙ୍କୁ କହିଲେ ଆପଣଙ୍କୁ ହେଲ୍ଥ ଇସ୍ୟୁ ତାଙ୍କର ଆସିବ। ଏମିତି ଥଣ୍ଡା କାଶ ତ ଆସୁଛି, ତା ଦ୍ୱାରା କଣ ହବ ତାଙ୍କର କିଡନୀ ଜନିତ ସମସ୍ୟା ପଳେଇ ଆସିବ। ବ୍ୟାକ୍ ଟୁ ବ୍ୟାକ୍ ହେଲ୍ଥ ଇସ୍ୟୁରା ଆସିଯିବ। ଏଇ ଜିନିଷରୁ ଏ ଦୂରେଇକି ରୁହନ୍ତୁ। ଏରା ସବୁ ଆଭଏଡ କରିବାକୁ ପଡିବ ତାଙ୍କୁ। ବହୁତ ଏମାନଙ୍କୁ ସବୁ ଆଭଏଡ କରିବା ପାଇଁ ପଡିବ। ଆଜ୍ଞା। ଆଚ୍ଛା ଆଉ କିଛି ଏମିତି ଏମାନଙ୍କର ଅଛି କି ଯୋଉଟାକୁ ନେଇକି ଏମାନେ ସତର୍କ ରହିବା ଦରକାର? ହଁ ଆଉ ଶୁଣନ୍ତୁ ଆଉ ଗୋଟେ ଜିନିଷ ମୁଁ ଯେମିତି କହିଲି ଏବେ ତ କହୁଥିଲି ଆପଣଙ୍କୁ ରିଲେସନସିପ ପର୍ଟିକୁଲାର ମୋ କହିବା ମାନେ ଯେମିତି ଏକରୁ ଅଧିକ ମାନେ ବାଇ ଡିଫଲ୍ଟ ମାନେ ଆଟ୍ରାକ୍ଟ ହୁଅନ୍ତି, ବଟ୍ ଆଫ୍ଟର ମ୍ୟାରେଜ ଏଗୁଡାକ ସେ ଯଦି କଣ୍ଟ୍ରୋଲକୁ ଆଣିଲେ ତା ଦ୍ୱାରା ସେଇଟା ଆପଣ ଯୋଉଟା କହୁଛନ୍ତି ସେଟା ଠିକ କଥା। ବଟ୍ ଇଏ ଯୋଉ ଡେଟରେ ୟାଙ୍କର ଜନ୍ମ ହେଇଛନ୍ତି ଯୋଉଟା କହିଲେ ଇଏ ଚାହିଁଲେ ବି ସେ ଇଏ କରିପାରିବେନି, ମାନେ ନିଜକୁ କଣ୍ଟ୍ରୋଲ କରିପାରିବେନି। ଇଏ ଚାହିଁଲେ କଣ୍ଟ୍ରୋଲ କରିପାରିବେ, ବଟ୍ ଇଏ ଯୁଗଟା ହଉଛି ସେଇଆ, ଇଏ କଣ୍ଟ୍ରୋଲ କରିପାରିବେ ନାହିଁ। ଇଏ ଯଦି ନିଜକୁ ଠିକ ରଖିଲେ ଉପର ଗୋଟେ ସେ ମିଳିବେ, ଯୋଉଟା ଆପଣ କହୁଛନ୍ତି। ଯୋଉ ଜିନିଷ କହିଲେନି ଇଏ ନିଜେ ବି ଯେତେ କଣ୍ଟ୍ରୋଲରେ ସୁଦ୍ଧା ସେ ପୁଅ ହଉ କି ଯୋଉ ସିଏ ଅପୋଜିଟ ସେକ୍ସ ତାଙ୍କ ଉପରେ ଆସିକି ଇଏ ହେବେ, ତ ଅଟୋମେଟିକ ଇଏ କଣ କରିବେ ଆଉ ନିଜକୁ କେତେ କଣ୍ଟ୍ରୋଲ କରିବେ, ବୁଝିପାରୁଛନ୍ତି ତ। ଆଚ୍ଛା ୟାଙ୍କର ଫେଭରେଟ କଲର କଣ? ତାଙ୍କର ଫେଭରାଇଟ କଲର ହଉଛି ହ୍ୱାଇଟ ବ୍ଲୁ। ଆଚ୍ଛା ହ୍ୱାଇଟ ଆଣ୍ଡ ବ୍ଲୁ। ହଁ ହ୍ୱାଇଟ ଟା ହଉଛି ପରଫେକ୍ଟ ତାଙ୍କ ପାଇଁ। ତାଙ୍କ ଫେଭରାଇଟ କଲର ହଉଛି ହ୍ୱାଇଟ, କାରଣ ହ୍ୱାଇଟ ଲକ୍ଜରିୟସ୍ ବୁଝୁଛନ୍ତି। ଏ ହ୍ୱାଇଟ ଯେକୌଣସି କାମକୁ ଯିବେ ଯଦି ହ୍ୱାଇଟ କଲର ପିନ୍ଧିକି ଯିବେ କମ୍ପଲସରି ସକ୍ସେସ୍। ଓକେ ୟାଙ୍କର ଫେଭରେଟ ଡେଟ୍ ଯୋଉ ଡେଟ୍ ତାଙ୍କ ପାଇଁ ବହୁତ ଭଲ ଭଲ କାମ ହେଇପାରିବ? ତାଙ୍କର ଡେଟ୍ ଅଫ ବାର୍ଥ ଯାହା ଥିଲା 6/15/24 ତାରିଖ ଫେଭରାଇଟ। ଇଏ ଡେଟ୍ ଲକି ଡେଟ୍ ଯୋଉଟା ଲକି ଡେଟ୍। ଆଉ ଫ୍ରାଇଡେ ତ ତାଙ୍କ ପାଇଁ ପୁରା ଲକି ଡେ। ଫ୍ରାଇଡେ ଟା ପୁରା ଲକି ଡେ ତାଙ୍କ ପାଇଁ। ଲକି କଲର ତ କହିଥିଲି ହ୍ୱାଇଟ ଆଉ ବ୍ଲୁଟା କଥା କହିଥିଲି। ଆଚ୍ଛା ଏତେ ସବୁ ଜିନିଷ ନେଗେଟିଭ ଆପଣ କହିଲେ, ଏତେ ସବୁ ଜିନିଷ ଆଭଏଡ କରିବାକୁ କହିଲେ, କିଛି ଜଗିବାକୁ କହିଲେ, କିଛି ବାଲାନ୍ସ କରିବାକୁ କହିଲେ, ୟାଙ୍କର ଏମିତି କିଛି ପର୍ଟିକୁଲାର ରେମିଡି ଅଛି ଯୋଉଟା ସେମାନେ କଲେ ଲାଇଫରେ ସକ୍ସେସଫୁଲ ହେଇପାରିବେ? ହଁ ସକ୍ସେସଫୁଲ ହେଇପାରିବେ। ଦେଖନ୍ତୁ ମୁଁ କହୁଛି ଏମାନେ ଯଦି अर्ली मॉर्निंग रो माने जो उठिया कथा अर्ली मॉर्निंग रो उठिबे गाधुआ पाधा काम सारिबे परफ्यूम देहरे परफ्यूम मारिबे सेटा तकर सब इजी रेमेडी देहटा तो परफ्यूम मारिबे आ गोटे जिंस होला ई परफ्यूम तो मारे कम आ निज जोता आ ड्रेस सब सफा रखिबे ठीक अच्छे यहीटा हूँ भल आ कि दरकार नहीं यही लाइफ सक्सेस जुआड़े भी जी जहाँ भी करेंगे निजको जिते नीट एंड क्लीन माने परफेक्टली ग्रूमिंग कर रखिबे से माने सक्सेस हे सक्सेस होंतु कि जियो कहतु कि झीओ झीओ आ गोटे कथा कहूँ आपड़ देखिए 24 जो मानकर डेट ऑफ बर्थ बेसिकली झीओ कथा कहूँ से देखिए से अत्यधिक ठंडा हुए जेहेतु सहित चंद्रमा से अत्यधिक ठंडा हुए आ गोटे जिनस पेट जनित समस्या भी रही
ପିସିଓଡି ରିଲେଟେଡ୍ ସମସ୍ୟା ବି ତାଙ୍କର ରହିବ। ରହିବ। ଆଉ ଗୋଟେ ବଡ଼ ଜିନିଷ ହେଲା ସେମାନେ ଦେଖିବେ 24 ଏଜ୍ର ଯେଉଁ ଥିବେ ଡେଟ୍ ଅଫ୍ ବାର୍ଥର ଯେଉଁ ଝିଅମାନେ ଥିବେ ସେମାନେ ଟିକେ ହେଲ୍ଦି ଥିବେ। ନୋଟିସ୍ କରିବେ ଆପଣଙ୍କ ଇଏରେ ଯେଉଁମାନେ ସର୍କଲ୍ ଭିତରେ କାହାର ବି 24 ଡେଟ୍ ଅଛି ଦେଖିବେ ସେମାନେ ଟିକେ ହେଲ୍ଦି ଥିବେ। ଦର୍ଶକ ବନ୍ଧୁ ଯୋଉମାନେ ରିଲେଟ୍ କରୁଛନ୍ତି 24 ବାଲା ଟିକେ ହେଲ୍ଦି ଅଛନ୍ତି ବୋଲି କମେଣ୍ଟରେ କୁହନ୍ତୁ। ଆଉ ଗୋଟେ ଭଲ ରେମେଡି ଲାଷ୍ଟ ରେମେଡି ଦେବି। ଘରୁ ଯୁଆଡ଼େ ବି ଯାଉଛନ୍ତି ଠିକ୍ ଅଛି, ଯେମିତି କହିଲି ନିଜ ଜୋତା ଆଉ ଡ୍ରେସ୍ ସଫା ସୁତରା ପିନ୍ଧିକି ଯିବେ ଠିକ୍ ଅଛି, ପରଫ୍ୟୁମ୍ ଦେହରେ ଲଗେଇକି ଯିବେ। ଆଉ ଗୋଟେ ଭଲ ରେମେଡି ଦେବି ହେଲା, ଏଇ ଜାଗାରେ ଆମର ଶୁକ୍ର ଅଛନ୍ତି ଠିକ୍ ଅଛି, ଶୁକ୍ର ବସନ୍ତି ଏଇ ଜାଗାରେ ଗ୍ରୀନ୍ ପେନ୍ରେ କି ରେଡ୍ ପେନ୍ରେ ଠିକ୍ ଅଛି, ଗ୍ରୀନ୍ ପେନ୍ଟା ପାଇଁ ଭଲ ଲେଖିଲେ ହେଲା 24 ଲେଖିବେ ଠିକ୍ ଅଛି। ପେନ୍ ଗୋଟେ କମ୍ପ୍ଲିଟ୍ 24 ମାନେ ଯୋଉମାନଙ୍କ 24 ଡେଟ୍ ଅଫ୍ ବାର୍ଥ ସେମାନେ ଲେଖିବେ। 24 ଇନ୍ ଦ ସେନ୍ସ 6 ନମ୍ବର ଠିକ୍ ଅଛି, 2 + 4 ଓକେ 6 ହେଉଛି ଠିକ୍ ଅଛି। 24 ଲେଖିବେ ତ ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ 6 ତାରିଖ ସେମାନେ ବି ଲେଖିବେ, ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ 15 ତାରିଖ 15 ସେମାନେ ବି ଲେଖିବେ, ଯେଉଁମାନେ ଡେଟ୍ 24 ସେମାନେ ବି ଲେଖିବେ। ଏଠି 24 ଲେଖିବେ। ଆଉ ପେନ୍ଟାକୁ ସବୁବେଳେ ପାଖରେ ରଖିବେ ଠିକ୍ ଅଛି। ଲାଇଫରେ ଯଦି ସକ୍ସେସ୍ ହେବାକୁ ଚାହୁଁଛନ୍ତି କିଛି ନା କିଛି ଅଟକିକି ଅଛି ଏଠି 24 ସବୁବେଳେ 24 ଲେଖିବେ। ଲିଭି ଗଲେ ବି ସୁଦ୍ଧା ଯେତେ ଥର ସେ ଲିଭୁଥିବ ଇଏ ସେତେ ଥର ସେଠି ଲେଖୁଥିବେ। ହାତ ଫାତ ଧୋଇଲେ ଯାହା ବି ଗଲେ ଲିଭିଯାଏ ତ ଏଠି 24 ଲେଖୁଥିବେ। ଆଉ ଘରୁ ବାହାରିଲା ବେଳେ ଏଠି ଟିକେ ପରଫ୍ୟୁମ୍ ମାରିକି ଏଇ ଜାଗାରେ ଦିହରେ ତ ମାରିବେ କମ୍ପଲସରି, ଏଠି ଟିକେ ପରଫ୍ୟୁମ୍ ଟିକେ ମାରିକି ଯିବେ ତ ଲାଇଫରେ ସକ୍ସେସ୍ ଅଛି ୟାଙ୍କର। ତେବେ ଦର୍ଶକ ବନ୍ଧୁ ଆଉ ଗୋଟେ ଜିନିଷ ରହିଗଲା ଭିତରେ ଗୋଟେ ମୋର ମନକୁ ଷ୍ଟ୍ରାଇକ୍ କରୁଛି, ଯେହେତୁ 6 ନମ୍ବର ଦୈତ୍ୟଗୁରୁ ଶୁକ୍ରଙ୍କ ଦ୍ୱାରା ଡ୍ରିଭେନ୍ ହୁଅନ୍ତି, ଆପଣମାନେ ଆପଣଙ୍କ ଜୀବନରେ ଆପଣ ଗୁରୁଙ୍କୁ ଅତ୍ୟଧିକ ସମ୍ମାନ ଦେବେ। ଗୁରୁଙ୍କୁ କେବେ ସମ୍ମାନ ହାନି କରେଇବେନି। ଯୋଉଠି ବି ଗୁରୁଙ୍କୁ ଦେଖିଲେ ଆପଣ ସମ୍ମାନ ଦେବେ। ସେ ଶିକ୍ଷା ଗୁରୁ ହୁଅନ୍ତୁ, ଆପଣଙ୍କର କ୍ୟାରିୟରରେ ଯିଏ ଅଛନ୍ତି ସିଏ ବି ଗୁରୁ ହୁଅନ୍ତୁ, ଆପଣଙ୍କର ଲାଇଫରେ ଯଦି କିଏ ଗୁରୁ ତାଙ୍କୁ ଦେବେନି, ମାଆଙ୍କୁ ବି ଆପଣଙ୍କ ମାଆଙ୍କୁ ବାପାଙ୍କୁ ବହୁତ ସମ୍ମାନ ଦିଅନ୍ତୁ, କାରଣ ପ୍ରଥମ ଗୁରୁ ସେ ଆପଣଙ୍କର। ଆପଣ ଯେତେବେଳେ ଆପଣ ଗୁରୁଙ୍କୁ ସମ୍ମାନ ଦେବେ, ଖାଲି 6 ନମ୍ବର ନୁହଁ 3 ନମ୍ବର ବି, ଯୋଉମାନେ 3 ନମ୍ବର ମାନେ ଦେବଗୁରୁ ବୃହସ୍ପତି 3 ନମ୍ବର ରୁଲ୍ କରନ୍ତି, 3 ନମ୍ବର ମୂଲାଙ୍କ ବାଲା ଆଉ 6 ନମ୍ବର ମୂଲାଙ୍କ ବାଲା, ଆପଣ ଗୁରୁଙ୍କୁ ସମ୍ମାନ ଦଉଛନ୍ତି ତ ଆପଣଙ୍କୁ ଏଇ ବ୍ଲେସିଂସଟା ତାଙ୍କର ମୁଣ୍ଡ ଉପରେ ରହିଲେ ଆପଣ ବହୁତ ଆଗକୁ ବଢିବେ, ବହୁତ କ୍ୟାରିୟର ଉନ୍ନତି କରିବେ। ତ ଏତିକି ଥିଲା ଆମର ଆଜି 6 ନମ୍ବରର। ଆହୁରି ବହୁତ କିଛି 6 ନମ୍ବରର ବସିଲେ 1 to 1 ହେଲେ ଆହୁରି କାଢିବା। 6 ନମ୍ବର ସହିତ ଆହୁରି 81 କମ୍ବିନେସନ ରହୁଛି। ତ 81 କମ୍ବିନେସନ କ'ଣ ସେଟା ଆମେ ପଛରେ କେତେବେଳେ ଡିସ୍କସନ କରିବା। ପର କମ୍ବିନେସନ ବି ଗୋଟେ 15-20 ମିନିଟ୍ ଲାଗିଯିବ ବୁଝେଇଲା ବେଳକୁ, କାରଣ କାହାର ଭାଗ୍ୟାଙ୍ଗ ମୂଲ୍ୟାଙ୍କ ସମ୍ମାନ ଥିଲା, କାହାର ଭାଗ୍ୟାଙ୍ଗ ଅଲଗା ମୂଲ୍ୟାଙ୍କ, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆସିବୁ ଆପଣଙ୍କ ପାଖକୁ 7 ନମ୍ବର ମାନେ ମୂଲ୍ୟାଙ୍କ 7କୁ ନେଇକି। ତ ଥ୍ୟାଙ୍କ ୟୁ ସୁମିତ ଭାଇ, ଆପଣ ଆମକୁ ଆଜି ପୁଣି ଥରେ ସମୟ ଦେଇଥିବାରୁ ଆମ ଦର୍ଶକ ବନ୍ଧୁକୁ ବହୁତ ବଢିଆ ବଢିଆ ଆପଣ ନଲେଜ ଦେଲେ ମୂଲ୍ୟାଙ୍କ 6 ବିଷୟରେ। ଆପଣଙ୍କ ସହିତ ପୁଣି ଥରେ ଦେଖା ହବ ମୂଲ୍ୟାଙ୍କ 7ରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।